ମଣିଷ ମୁହଁରେ ଆଉ ଉଠୁନି 32 ଦାନ୍ତ 28ରେ ସୀମିତ ଦନ୍ତପତି ସ୍ୱପ୍ନ ହେଲାଣି ଜ୍ଞାନ ଦାନ୍ତ ପିଲାବେଳେ ରାଗରୋଷାରେ ଆପଣ ବି କେତେଥର କହିଥିବେ ବେଶୀ ଚିଡ଼ାନା ତ 32 ଦାନ୍ତ ଛଡ଼ିଦେବି ହେଲେ ଏବେ ଆଉ ସେମିତି କହିବେନି କାହିଁକିନା ସର୍ଭେ କହୁଛି ଏଣିକି ମଣିଷମାନଙ୍କର ଆଉ 32 ଦାନ୍ତ ଉଠୁନି ମାତ୍ର 28 ଦାନ୍ତରେ ଆପଣ ଖିଆପିଆ କରୁଛନ୍ତି ଆମ କଥା ଶୁଣି ଆପଣଙ୍କର ବି ଅକଲ ଗୁଡ଼ମ ହେବଣି ଭାବୁଥିବେ ଏ କି ଅପିଲାପଲା କଥା ମଣିଷଙ୍କର କ'ଣ ସତରେ 32 ଦାନ୍ତ ଉଠୁନି ଆଜ୍ଞା ହଁ ଆପଣ ଠିକ୍ ଶୁଣିଲେ ଏବେ ଆଉ ସବୁ ମଣିଷଙ୍କର ପାଟିରେ 32 ଦାନ୍ତ ଉଠୁନି ଏମିତିକି ଆପଣଙ୍କ ଦନ୍ତପତିରେ ଜ୍ଞାନ ଦାନ୍ତ ବି ନାହିଁ ଛୋଟବେଳୁ ଶୁଣିଥିବା କଥାରେ ଏବେ ବ୍ୟତିକ୍ରମ ଦେଖିବାକୁ ମିଳୁଛି ବାରଣାସୀର କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟର ଫାକଲ୍ଟି ଅଫ୍ ଡେଣ୍ଟାଲ ସାଇନ୍ସ ବିଭାଗୀୟ ଗବେଷଣାର ଏହା ନିର୍ଯ୍ୟାସ ବରିଷ୍ଠ ଦନ୍ତ ବିଶେଷଜ୍ଞ ପ୍ରଫେସର ଟିପି ଚତୁର୍ବେଦୀ ଏନେଇ ଏକ ଅଧ୍ୟୟନ କରିବା ପରେ ତଥ୍ୟକୁ ସାର୍ବଜନୀନ କରିଛନ୍ତି ଅଧ୍ୟୟନ ଅନୁସାରେ ଗତ 20 ବର୍ଷରୁ ତାଙ୍କ ପାଖକୁ ଆସୁଥିବା 25% ଯୁବବର୍ଗଙ୍କର କେବଳ 28ଟି ଦାନ୍ତ ଉଠୁଛି ବହୁତ କଷ୍ଟରେ 35% ଯୁବବର୍ଗଙ୍କର 32 ଦାନ୍ତ ଉଠିପାରୁଛି ତାହା ବି ଠିକ୍ ଢଙ୍ଗରେ ନୁହେଁ ବଙ୍କା ଟେଢ଼ା ହୋଇ ଉଠୁଛି ଯାହାକୁ ଠିକ୍ କରିବାକୁ ଚିକିତ୍ସା କରିବାକୁ ପଡ଼ୁଛି ସାଧାରଣତଃ 18ରୁ 25 ବର୍ଷ ବୟସ ମଧ୍ୟରେ ଲୋକଙ୍କର 29ରୁ 32 ଦାନ୍ତ ଉଠିଥାଏ ସାଧାରଣ ଭାଷାରେ ଏହାକୁ ଜ୍ଞାନ ଦାନ୍ତ କୁହାଯାଏ ଏହା ମାଢ଼ିର ସବୁଠୁ ପଛରେ ଉଠିଥାଏ ଡାକ୍ତରଙ୍କ କହିବା କଥା ଗତ 20ରୁ 25% ରୋଗୀଙ୍କ ଜ୍ଞାନ ଦାନ୍ତ ଆଉ ଉଠୁନାହିଁ ଆଉ ଏକ ଆଶ୍ଚର୍ଯ୍ୟକର ତଥ୍ୟ ମଧ୍ୟ ମିଳିଛି ଖାଦ୍ୟ ଚୋବାଇବା ପାଇଁ ଆମ ପାଟିରେ 12ଟି ଦାନ୍ତ ଥାଏ ଯେଉଁ ସଂଖ୍ୟା ଏବେ ହ୍ରାସ ପାଇ 8 ହୋଇଛି ଫଳରେ ଲୋକଙ୍କୁ ଖାଦ୍ୟ ଚୋବାଇବାରେ ମଧ୍ୟ ସମସ୍ୟା ହେଉଛି ଖାଦ୍ୟ କାମୁଡ଼ିବା ପାଇଁ ସାମ୍ନା ଭାଗରେ 20 ଦାନ୍ତ ଥାଏ ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ କମ୍ ଦାନ୍ତ ଉଠିବାର ସମସ୍ୟା ସହରୀ ପିଲାଙ୍କ ମଧ୍ୟରେ ବେଶୀ ଦେଖିବାକୁ ମିଳୁଛି ଏହା ପଛର କାରଣ ହେଉଛି ଆଜିକାଲିର ପିଲା ଦାନ୍ତରେ କଠିନ ଖାଦ୍ୟ ଖାଇବା କମ୍ ବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି କମ୍ ଚୋବାଇବା ଯୋଗୁଁ ମାଢ଼ିର ଆକାର ମଧ୍ୟ ଛୋଟ ହୋଇଯାଉଛି ଫଳରେ ଜ୍ଞାନ ଦାନ୍ତ ଉଠିବାକୁ ସ୍ଥାନ ରହୁନାହିଁ ଫଳରେ ଲୋକଙ୍କ ମଧ୍ୟରେ ଏବେ ଏହି ଅଭାବ ବହୁତ ଦେଖିବାକୁ ମିଳୁଛି ଆଗକୁ ମଧ୍ୟ ଏହା ମନୁଷ୍ୟର ଅବିଶେଷୀ ଅଙ୍ଗ ହୋଇଯିବ ଯାହାର କୌଣସି ଆବଶ୍ୟକତା ରହିବ ନାହିଁ ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍